ଦେଖନ୍ତୁ ସାଙ୍ଗମାନେ ମାମା ଏଇଠି ଛଡ଼ଉଛି ଶାଗ ଶାଗ ମୁଁ ଜାଣିନି ଫୁଲ ଶାଗ ହେଇଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ଥିଲା ମୋ ଝିଅର ଟ୍ୟୁନ୍। ମୁଁ ଭିଡ଼ିଓ କଲାବେଳେ ସେ ଦେଖିଦେଇଥିଲା ଆଉ ଫୋନ୍ ନେଇକି ନିଜେ ତାର ଚଲେଇଛି। ଆଜିର ରେସିପିରେ ତ କ'ଣ ଅଛି ଜାଣିସାରିବେଣି, ତଥାପି ମୁଁ କହିଦେଉଛି। ଲେମ୍ବୁ ଫୁଲ କଢ଼ ଭଜା, ଫୁଲ और କଢ଼ ପତ୍ର ବି ଅଛି। ତାପରେ ପ୍ରଥମେ ସେ ଲେମ୍ବୁ ଫୁଲକୁ ପୁରା ତାର କିଛି ଡେମ୍ଫ ନ ରଖିଲେ ଭଲ ହେବ। ତାର ସବୁ କେବଳ କଢ଼ ଆଉ ଫୁଲକୁ କାଢ଼ିକି ଅଲଗା କରିଦେବେ ବାଛିକି। ତାପରେ ତେଲ ତାତିଗଲେ ତା ଦେହରେ ଫୁଟଣ, ପିଆଜ, ରସୁଣ, ଆଳୁ, ବାଇଗଣ ପକାଇ ତାକୁ ଭଲସେ ଭାଜିଦେବେ। ଭାଜି ହେଇଗଲା ପରେ ଯିଏ ବଢ଼ି ଚାହିଁବେ ପକାଇ ପାରିବେ। ମୋ ପାଖରେ ବଢ଼ି ଥିଲା କିନ୍ତୁ ପିତାରେ ବଢ଼ି ଭଲ ଲାଗିବନି ବୋଲି ମୁଁ ପକାଇନି। ତାପରେ ସେଟା ପୁରା ଭଲସେ ଭାଜି ହେଇଗଲା ପରେ ଆଳୁ ବାଇଗଣ ଜରିଗଲା ପରେ ତାପରେ ଫୁଲଟାକୁ ଭଲସେ ଧୋଇକି, କାରଣ ଏଟା ବାଲି ଥିବ କି କ'ଣ, ତାକୁ ଭଲସେ ଧୋଇକି ଛାଣିକି ତା ଭିତରେ ପକାଇବେ। ତାପରେ ତାକୁ ଟିକେ ଫୁଲଟାକୁ ଢାଙ୍କି ଦେବେ, ଟିକେ ସେ ସିଝି ଆସିବ। ତାପରେ ତାକୁ ଭଲସେ ତେଲ ଦେଇକି ତାକୁ ଜାରିକି କାଢ଼ି ଦେଇକି ତାପରେ ଗରମ ଗରମ ଖାଇପାରିବେ। ପ୍ଲିଜ୍ ମୋ ଦେଶୀ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯାହା ବି ଠିକ୍ ଭୁଲ କମେଣ୍ଟରେ ନିହାତି ଜଣାଇବେ। ଆପଣମାନେ କହିଲେ ମୋତେ ବି ଭଲ ଲାଗିବ। ମୁଁ କେମିତି ରାନ୍ଧୁଛି ଆଉ ଆପଣମାନେ କେମିତି ରାନ୍ଧୁଥିବେ ସେଇଟାର ଜାଣିଲେ ମୋତେ ବି ଖୁସି ଲାଗିବ। ରହିଲି, ନମସ୍କାର।